ନା ମୁଁ ଭାବୁଛି ଆଉ ବାଳ ଏଇ ନୋକରି ଫକରି କରିବାନି। କେତେ ବାଳ ନୋକରି କରିବୁ? ଅନେଇଥିବୁ ଗୋଟେ ମାସ, ମାସ କମ୍ପ୍ଲିଟ୍ ହେଇସାରିଲା ପରେ 2 ପଇସା ଆସିବ ପକେଟକୁ। ନା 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 ନା, ଏସବୁ ଆଉ ହେଇପାରିବନି। ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, କ'ଣ କହୁଛୁ? ଭଲ ଗୋଟେ ସାଙ୍ଗଟାକୁ କହିଥିନି ବିଜନେସ୍ଟା ଷ୍ଟାର୍ଟ କରିବା, କହିଥିଲା ହଁ କାଢ଼ ଦେଖିଦେଲା। ମୁଁ ତୋତେ ଦେମି ଲକ୍ଷେ, ତୁ ମୋତେ ଦେବୁ ଲକ୍ଷେ, 2 ଜଣ ଷ୍ଟାର୍ଟ କରିବା। ବାଳ ଲକ୍ଷେ ଟଙ୍କା ଦେଇକି, ମାନେ ମୁଁ ତାକୁ ଦେଇଛି, ସେ ତ ଲକ୍ଷେ ଟଙ୍କା ଦେଲାନି, ସେଇ ଲକ୍ଷେ ଟଙ୍କା କେଉଁଠି ନଗେଇଦେଲା। କହିଲା ମୋର ଅସୁବିଧା ଥିଲା, ଇଏ ଥିଲା ସିଏ ଥିଲା, କ'ଣ ପଇସା ନେଇଗଲା। ନା ନେଲା ତ ନେଲା, ସେ ଶଳାଟାକୁ ତ ମୁଁ ଛାଡ଼ିବିନି ଜୀବନର କେତେବେଳେ ବି କେଉଁଠି ଦେଖେ। କିନ୍ତୁ ମୁଁ ଏକଲା ଷ୍ଟାର୍ଟ କରିମି, ବାଳ କିଏ ଆସୁ କି ନ ଆସୁ। ବିଜନେସ୍ ଷ୍ଟାର୍ଟ କଲେ କ'ଣ ହେବ? ଡେଲି ପଇସା, ଗୋଟେ QR code ଲଗେଇ ଦିଅନ୍ତି। କିଛି ବିଜନେସ୍ ହଉ, ଯାହା ଆସିବ ମନକୁ ନଗେଇବା, ନହେଲେ ଗୋଟେ ଲୋକ ଡାକିଦେବି, ବିଜନେସ୍ ଷ୍ଟାର୍ଟ କରିମି। ଗୋଟେ ସରୁର ସବୁ ଲୋକମାନେ ଛୋଟ ଛୋଟରୁ ବଡ଼ ହେଇଥାନ୍ତି ନା, ଆଉ ଆମେ ବି ଚଳା କରିବା। ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, QR code ଲଗେଇ ଦିଅନ୍ତି ଗୋଟେ ସାମ୍ନାର, ବିଜନେସ୍ ଷ୍ଟାର୍ଟ କରନ୍ତି। ଆଉ କ'ଣ ହୁଅନ୍ତା? ଡେଲି ପଇସା, ଓ ଅଜା ଡେଲି ଘରକୁ ଆସିମି, ଏଇଭଳିଆ ଗୁଗୁଲ୍ ସର୍ଚ୍ଚ କରିଦେବି, ମାନେ ଜିପେ ସର୍ଚ୍ଚ କରିବି, ମାନେ କେତେ ଟଙ୍କା ଦେଇଛି। ଦେଖିଲା ଟଙ୍କା 5,000, 6,000, 8,000, ଏ ବଢ଼ିଆ ହେଲା। ଆଉ ଡେଲି ପଇସା, ଡେଲି ନାକୁ ପଇସା, ନାକୁ ଇନଭେଷ୍ଟ ହଉ, କ'ଣ ହେଇଗଲା? ଡେଲି ଯେଉଁ ପଇସା ଆସିବ ନା, ସେଇଟା ଯେଉଁ ଖୁସି, ଓହୋ, ସେଇଟା କରିବା। ଆଉ ବିଜନେସ୍ ଷ୍ଟାର୍ଟ କରିବା। ଯଦି ତୁମକୁ ମାନକୁ ମନରେ ଯଦି କିଛି ଆସୁଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ମାନେ ଭଲ ବିଜନେସ୍ ଯେଉଁଟା ଚାଲିବ ଟ୍ରେଣ୍ଡିଂର, ମାନେ ଏମିତି ନୁହଁ ପାନ ପଟରେ କରି ବସିଛୁ, ସେ ଶଳାଟା ଆସନ୍ତି 2 ଜଣ ଲୋକ 10 ଟଙ୍କା ନେଇ ଘରକୁ ଯିବୁ, ସିଏ ସବୁ ଚଳିବନି। ମାନେ ବଡ଼ ବଡ଼ ବିଜନେସ୍, ବଡ଼ ବଡ଼ ମାନେ ଏମିତି ବି ନୁହଁ କେମିତି କାଢ଼ ପାଇବନି, ସେମିତି ନୁହଁ, ମାନେ ନର୍ମାଲ୍ ପାଣିପୁରୀ ହେଇଗଲା, ନହେଲେ ଗୋଟେ ଭୁସାମାଲ ଦୋକାନ, ଭୁସାମାଲ ଦୋକାନ ବି ଚାଲିବନି। କିଛି ଗୋଟେ ଯଦି ତୁମ ମନରେ ଆସୁଛି, ମାନେ କିଛି ବିଜନେସ୍ ଆସୁଛି, ମାନେ ଏଇଟା କଲେ ହିଁ ଭଲ, ତ ମୋତେ କହିବ ପ୍ଲିଜ୍, ଠିକ୍ ଅଛି? ଭାଇଟା ପାନ ତୁମର କହିବନି, ମୁଁ ବି କହିମି, ହେଲ୍ପ କରିମି, ମୁଁ ବି କହିମି ମୋ ମନକୁ ଯାହା ଆସୁଛି। ତୁମେ କମେଣ୍ଟ କଲେ ସିନା ମୁଁ କହିମି କ'ଣ ମନକୁ ଆସୁଛି, ଠିକ୍ ଅଛି? ଟାଟା, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।